ଗୋଷ୍ଠୀମୟ ବ୍ୟକ୍ତିଙ୍କ ମନମାନି ଜଳବନ୍ଦୀରେ 20ରୁ ଉର୍ଦ୍ଧ୍ୱ ପରିବାର ପ୍ରଶାସନ ଶୁଣୁନଥିବା ଅଭିଯୋଗ ବନ୍ୟା ଜଳ ନୁହେଁ ବରଂ କୃତ୍ରିମ ଜଳବନ୍ଦୀର ଶିକାର ହୋଇଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର ବର୍ଷା ଦିନ ହେଉ କି ଖରାଦିନ ବର୍ଷସାରା ପାଣି ଘେରରେ ରହି ହନ୍ତସନ୍ତ ହେଉଛନ୍ତି 200ରୁ ଉର୍ଦ୍ଧ୍ୱ ଲୋକ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ଖପରପଦା ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଦିନେ କି ଦୁଇ ଦିନ ନୁହେଁ ଗଲା ଇଏସ୍ ବାତ୍ୟାଠାରୁ ଖରପଦାର 20ରୁ ଉର୍ଦ୍ଧ୍ୱ ପରିବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତଳମୁଣ୍ଡରେ ଗ୍ରାମର କିଛି ମୁଷ୍ଟିମୟ ବ୍ୟକ୍ତିଙ୍କ ନିଜସ୍ୱ ଜମି ବାହାନାରେ ନାଳକୁ ପତି ଦେଇଛନ୍ତି ଫଳରେ ଗାଁରୁ ପାଣି ନିଷ୍କାସନ ହୋଇପାରୁନଥିବା ଦେଖିବାକୁ ମିଳିଛି କେହି ସରକାର ଶୁଣୁନାହାନ୍ତି ଗାଁ ଶୁଣୁନାହିଁ ସରପଞ୍ଚ ଶୁଣୁନାହିଁ ତହସିଲଦାର ଗଲେଣି ଥାନା ଗଲେଣି ସବୁ ଗଲେଣି କେହି ଆମ କଥା ଶୁଣୁନାହାନ୍ତି କହୁଛନ୍ତି ଦେଖିଆ ଦେଖିଆ ଏଇରଙ୍କ କହିକି ତାଙ୍କର ଏଇ ରହିଛନି ସେଇ ନା ଘର ଛୁଆ ନା ଘର ଛୁଆ ଆମର ସେଇ ବାଟେ କହିଲେ ଆଇ ବାମ୍ବୁଡ଼ିକି ବାପୁ ସମ୍ମତି ଯାଉଥିଲା ପାଣି ଆମର ସେ ବାଟେ ବାଟ ଅଛି ସେ ତାଙ୍କ ଘର କରିବ ବୋଲିକି ତାର ପୋତି ଦେଇକି ଛାଡ଼ୁନି ପାଣି ଏଇରଙ୍କ କରୁଛି ଆମ ହଇରାଣ ଅବସ୍ଥା ଗୋଟିଏ ପଟେ ଜଳ ନିଷ୍କାସନ ହେଉ ଅବା ପରିମଳ ବ୍ୟବସ୍ଥା ଏହାକୁ ସଜାଡ଼ିବା ଦାୟିତ୍ୱ ସରକାରୀ ଅଧିକାରୀଙ୍କର ତେବେ ମାସ ମାସ ଧରି ସ୍ଥାନୀୟ ଲୋକମାନେ ପାଣି ଘେରରେ ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏମିତିକି ଥାନା ତହସିଲଦାର ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ ଆମେ ବହୁତ ଅସୁବିଧାରେ ଅଛେ ଜରି ପକାଇକି ଆମେ କାରବାର କରୁଛେ ଶୋଇପାରୁନାହିଁ ଗଣ୍ଡେ ଖାଇପାରୁନାହିଁ ଭାତ ଗଣ୍ଡେ ରାନ୍ଧିପାରୁନେ ଚୁଲିରୁ ପାଣି ଭିତରୁ ପାଣି ବାହାରୁଛି ଛୁଆପିଲାଙ୍କୁ ଜ୍ୱର ନୁହାର ସମସ୍ତେ ଆମେ ଅସୁବିଧାରେ ପଡ଼ିଛେ ବୁଟ ନେଲା ବେଳକୁ ନେବେ କିନ୍ତୁ ଆମେ ଯାହାକୁ ସମସ୍ତଙ୍କୁ ଆମେ କହୁଛେ କେହି ଆମ କଥା ବୁଝୁନାହାନ୍ତି କି କେହି ଆସୁଛନ୍ତି କିନ୍ତୁ ପାଣି କଥା ହଁ ବ୍ୟବସ୍ଥା କରିଦେବା ବ୍ୟବସ୍ଥା କରିଦେବା କହୁଛନ୍ତି କିନ୍ତୁ ବ୍ୟବସ୍ଥା କିଛି କରୁନାହାନ୍ତି ସରକାରକୁ କ'ଣ କହିବା ସରକାରକୁ ଜଣାଉଛେ ସରକାର ତ ବୁଝୁନାହାନ୍ତି କିଛି ଆମେ କ'ଣ କହିବା ସରକାରକୁ ଏମିତି ଭୋଟ୍ ଟାଇମ୍ ହେଲେ ସରକାର ଆସିବ କିନ୍ତୁ ଆମକୁ ଭୋଟ୍ ଦିଅ ଏଇଥରକ ଆମେ ତ ଅସୁବିଧାରେ ଅଛେ ଆମେ ଭୋଟ୍ ଦେବା କାରଙ୍କ ଆମକୁ ସୁବିଧା ସିନା କରିନେ ଆମେ ଭୋଟ୍ ଦେବା ସରକାରକୁ ଆମେ ତ ଅସୁବିଧାରେ ଅଛେ ଆମ ସରକାର ତ ଆମ କଥା ବୁଝୁନାହାନ୍ତି ନା ଗୋଟିଏ ପଟେ ବ୍ୟକ୍ତିଗତ ଜମି ଦର୍ଶାଇ ଜଳ ନିଷ୍କାସନ କରିବା ଭଳି ନିୟମ ନାହିଁ ହେଲେ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଆଖି ବୁଜି ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କେବେ ଗ୍ରାମବାସୀଙ୍କ ଜଳ ଘେରା ବନ୍ଦୀ ସମସ୍ୟା ଦୂର ହେଉଛି ଦେଖିବାକୁ ବାକି ରହିଲା ବାଲେଶ୍ୱର ସହରରୁ ଗୟାଧର ସାହୁଙ୍କ ରିପୋର୍ଟ ବରଗସ୍ତ ନ୍ୟୁଜ୍